Alright, hey guys, କେମିତି ଅଛନ୍ତି ଆପଣ ମାନେ? ମୁଁ ଆପଣଙ୍କ ରମାଦାନୀ ପୁଣି ଥରେ ଷ୍ଟାର୍ଟ କରୁଛି ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗ ସହିତ ଯୋଉଟା କି ସବୁ ଭାଙ୍ଗିକି ଅଛି। ଏଠି ଗୋ ଘରେ ଗୋଟେ ବି ଲୋକ ନାହାନ୍ତି। ଝିଅରି ଆସିଲେ ବୋଧେ ଭଲ ଏଠି। नहीं मैं गाली नहीं दे सकता। नहीं गाली नहीं दे। କୁଆ ବାଣ ସିଙ୍ଗର ହେ ନା ଏବେ ଯାଉଛୁ ଆଉ ଗୋଟେ ଲୋକେସନ କୁ ମନ୍ଦିର। ଝିଅ ପୁଅ ଯଦି ଭଲ ସାଙ୍ଗମାନେ ହେଇଥିବେ ତ ଭିତରକୁ ଆସିଲେ ହେବେ। समझ रहे हो? ମୋବାଇଲରେ ପକେଇଦେଲା ଏବେ। ये क्या हो गया? ଏବେ ଚାଲୁ ଘରକୁ ଦେଖା ହବ ଆପଣଙ୍କ ସହିତ ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗ ସହିତ। ଜୟ ଶ୍ରୀରାମ।